ମୁଁ ଓଡ଼ିଶାର ଝିଅ ମଧୁସ୍ମିତା। ଭଲ ଖେଳୁଥାଏ ବୋଲି ଆମ ଓଡ଼ିଶାରୁ ମୁଁ ସିଲେକ୍ସନ୍ ହୋଇ ଆସିଥାଏ ଆସାମ। ସବୁ ରାଜ୍ୟର ପିଲା ଆସିଥାନ୍ତି। ପ୍ରଥମ ଥର ଘର ହଷ୍ଟେଲର ବନ୍ଧନ ଛାଡ଼ି ଯେମିତି ମୁଁ ଆସାମର ପାହାଡ଼ିରେ ଉଡ଼ି ବୁଲୁଥିଲି। ଏଇଠିକାର ରଙ୍ଗୀନ ଘର, ପାହାଡ଼ ଉପରର ଘର ଆଉ କାଠରେ ତିଆରି ହୋଟେଲ ମୋତେ ବହୁତ ଭଲ ଲାଗୁଥାଏ। ଓଡ଼ିଶାର 42 ଡିଗ୍ରୀ ଖରାରୁ ଯାଇ ସେଇଠିକାର ଶୀତ ପରିବେଶ ମନକୁ ପୁରା କିଣି ନେଉଥାଏ। ଶନିବାର ରବିବାର ଛୁଟି ଥିବାରୁ ଆଖପାଖର ପିଲାମାନେ ନିଜ ଘରକୁ ଯାଉଥାନ୍ତି। ମୋର ଘର କଥା ମନେ ପଡ଼ିଗଲା। ମୁଁ କାନ୍ଦି ପକେଇଲି। ମୋ ସହିତ 12 ଦିନ ଧରି ସାଙ୍ଗ ହେଉଥିବା ଜେରିନା ମୋ ଆଡ଼େ ଚାହିଁଲା ଆଉ ମୋ ବ୍ୟାଗ୍ ପ୍ୟାକ୍ କରି ପକାଇଲା। ତାଙ୍କ ଘରୁ ବୁଲି ଆସିବାକୁ କହିଲା। ଆମେ 2 ଜଣ ତାଙ୍କ ଘର ମଣିପୁର ଗଲୁ। ଘର କହିଲେ 2 ବଖରା, ଅଳ୍ପ ଜିନିଷ, ମାତ୍ର ସୁନ୍ଦର ସାଜସଜା, ସତେକି ହୋଟେଲର ରୁମ୍ ଭଳି ଲାଗୁଥାଏ। ଆମ ଘରେ କେତେ ଜିନିଷ ବହୁତ ସାଇତି ରଖିଥାଏ। ଖଟ ତଳେ ଯେତିକି, ଖଟ ଉପରେ ସେତିକି। ସେଲ୍ଫ ଆଦିରେ ଖୁନ୍ଦି ଖୁନ୍ଦି ଜିନିଷ। 100 କି 200 ଡବା ପାଇବ ଆମମାନଙ୍କ ଘରୁ। କିନ୍ତୁ ଏଠି ଅଯଥା ଭିଡ଼ ଦେଖିଲିନି। ଘରେ ଥିଲେ ଜେରିନା ଆଉ ତା ବଡ଼ ଭାଇ ସିରାନ। ବାପା ମା କେବେଠୁ ମରିସାରିଥିଲେ। ଜେରିନା ଦେଖେଇ ଦେଲା ଘର ପାଖକୁ ଲାଗି ତା ଭାଇର ଛୋଟ ହୋଟେଲଟା। ଅଳ୍ପ ଦୂରରେ ତା ବାହାଘର ଠିକ୍ ହୋଇଥିବା ଘରଟା। ଏତେ ସୁନ୍ଦର ନାଲି ନାଲି ଘର, ପୁରା ଲୋଭ ଲାଗୁଥାଏ। ସ୍ୱର୍ଗର ଘର ଏମିତି ହୋଇଥିବ ବୋଧେ। ମୁଁ କହିଲି, ତୁମେ କେତେ ଭାଗ୍ୟବାନ, ଏତେ ସୁନ୍ଦର ପରିବେଶରେ ରହୁଛ। ମୋ ଘର ବି ଏଇଠି ହୋଇଥାନ୍ତା କି? କଥା ନ ଶୁଣୁ ମୋ ହାତଟା ନେଇ ତା ଭାଇ ହାତ ସହିତ ମିଶେଇ ଦେଲା। କହିଲା, ତୁମେ ଚାହିଁଲେ ଏଇଠି ସବୁଦିନ ରହିପାରିବ। ପାଗଳି ଭଳି କହିଲା, ଏ ଫୁଲଟା ତୋଳି ଆଣୁଛି। ଏ ଫୁଲ ସବୁବେଳେ ଫୁଟେନି। ଯେତେବେଳେ ଭଗବାନ ଯୋଡ଼ି ତିଆରି କରନ୍ତି ସେବେ ଫୁଟେ, କହି ଗଛ ଉପରକୁ ଚଢ଼ିଗଲା। ଏପର୍ଯ୍ୟନ୍ତ ସିରାନଙ୍କ ହାତରେ ମୋ ହାତଟା ହିଁ ଥାଏ। ଜେରିନା ଦେହ ଖରାପ ହେବାରୁ ଆଉ 2 ଦିନ ରହି ବୁଧବାର ଆସିଲୁ। ସିରାନ ଛାଡ଼ିବାକୁ ଆଣିଥିଲେ। ଆସାମ ଛାଡ଼ିବା ପୂର୍ବରୁ ଆଉ ଥରେ ତାଙ୍କ ଘରକୁ ବୁଲିଯିବାକୁ କହୁଥାନ୍ତି। ସେ ଚାଲିଗଲେ, କିନ୍ତୁ ବାରମ୍ବାର ତାଙ୍କ ଫୋନ୍ ଆସୁଥାଏ। ସିରାନ ଗୋଟେ ଦିନ ପୂର୍ବରୁ ଆସାମ ଆସିଲେ। ଖୁବ୍ ହସ ଖୁସିରେ ମଜାରେ କଟିଗଲା ସେଦିନ। ପରଦିନ ସେ ମୋତେ ଷ୍ଟେସନ ଛାଡ଼ିବାକୁ ଆଣିଲେ। ଘରେ ଆମ ବିଷୟରେ କହି ବାହାଘର ଠିକ୍ କରିବାକୁ କହିଲେ। ଏ ଭିତରେ 2 ବର୍ଷ କଟିଗଲାଣି, ହେଲେ ମୁଁ ଘରେ କହିପାରିଲିନି। ସେବେ ବ୍ୟସ୍ତ ହୋଇ ଭାଇ ଭଉଣୀ ଓଡ଼ିଶା ଆସିଲେ। ଆମ ଭୁବନେଶ୍ୱର ତାଙ୍କୁ ଖୁବ୍ ଭଲ ଲାଗୁଥାଏ। ପୁରୀ ମନ୍ଦିର ଦେଖିବାକୁ ଜିଦ୍ଦି କରିବାରୁ ମୁଁ ତାଙ୍କୁ ପୁରୀକୁ ନେଇଥିଲି। ସମୁଦ୍ରରେ ଗାଧେଇଥିଲୁ। ଆମ ଓଡ଼ିଶାକୁ ସେ କେବେ ଭୁଲି ପାରିବେନି କହୁଥାନ୍ତି। ପୁରୀ ମନ୍ଦିରରେ ବୁଲୁ ବୁଲୁ ଆମେ କିଛି ସମୟ ବସିଗଲୁ ଲକ୍ଷ୍ମୀ ମାଙ୍କ ମନ୍ଦିରରେ। ସେଇଠି ସେ ସିନ୍ଦୁର ଆଣି ପିନ୍ଧେଇ ଦେଲେ। ଠାକୁରଙ୍କୁ ମୁଣ୍ଡିଆ ମାରି କହିଲେ, ଆଗରୁ ଶୁଣିଥିଲି ତୁମେ ଭାବର ଠାକୁର। ସତରେ ଭାବ ପଢ଼େଇ ଦେଲ ପ୍ରଭୁ। ଷ୍ଟେସନ ଛାଡ଼ିବାକୁ ନେଉଛି କହି ତାଙ୍କ ସହିତ ଚାଲି ଆସିଲି ମଣିପୁର। ଆଉ ଘରେ ଛାଡ଼ି ଆସିଥିଲି 2 ଫର୍ଦ୍ଦର ଲମ୍ବା ଚିଠି। ପ୍ରଥମେ ଘରୁ ଗାଳି ଗୁଲଜ ଆଉ ଧମକ ଭରା ଫୋନ୍ ଆସୁଥିଲା। ଧୀରେ ଧୀରେ ସେମାନେ ଗ୍ରହଣ କରି ନେଇଥିଲେ। ବାହାଘର କିଛି ଦିନ ବହୁତ ହସ ଖୁସିରେ କଟିଗଲା। ରଙ୍ଗୀନ ପାହାଡ଼ର ରଙ୍ଗୀନ ପ୍ରଜାପତି ଭଳି ଲାଗୁଥିଲା। ଘରେ କହିଲେ ଆମେ 2 ଜଣ, ଭଉଣୀ ବି ବାହା ହୋଇସାରିଥାଏ। କିନ୍ତୁ ଧୀରେ ଧୀରେ ଜାଣିଲି ପାହାଡ଼ି ଜୀବନର କଷ୍ଟ। ଆମ ଓଡ଼ିଶାରେ ପ୍ରତ୍ୟେକ ଜିନିଷ ହାତ ପାଆନ୍ତାରେ, କିନ୍ତୁ ଏଠି ସେସବୁ ନାହିଁ। ମୁଁ ଏବେ ବୁଝିପାରୁଛି କାହିଁକି ବୋଉ ଏତେ ଜିନିଷ ଘରେ ସାଇତି ରଖିଥାଏ। କେତେବେଳେ ଛୁଞ୍ଚି ଦରକାର ତ କେତେବେଳେ ରସି ଦରକାର ହୁଏ ଘର କରିଥିଲେ। ଏଠି ପାହାଡ଼ ଖସି ରାସ୍ତା ବନ୍ଦ ହୋଇଯିବା, ବାଦଲ ଫଟା ବର୍ଷା, ବଡ଼ ବଡ଼ ପଥର ଖସିବାର ଭୟ ସହିତ ଜୀବଜନ୍ତୁଙ୍କ ଭୟ, ଆଉ ବେଙ୍ଗଠୁ ଧରି ସାପ ପର୍ଯ୍ୟନ୍ତ ଖାଇବାର ଘୃଣା, ଏସବୁ ମୋତେ ବହୁତ ବ୍ୟସ୍ତ କରାଉଥାଏ। ଆଉ ସବୁଠୁ ବେଶୀ ଭୟ ଲାଗି ରହୁଥାଏ ଗୋଷ୍ଠୀ କନ୍ଦଳ। ଯେମିତି ଲାଗୁଥିଲା ମୁଁ ଓଡ଼ିଶା ଠାରୁ ଆଉ ଭଲ ରାଜ୍ୟ ନାହିଁ। ଓଡ଼ିଶା ଯାଇ କହିବି, କେହି ବି ଝିଅ ମୋ ଭଳି ଭୁଲ କରନା। ଦୂର ପାହାଡ଼ ସୁନ୍ଦର ଦିଶେ, ମାତ୍ର ମୋ ଓଡ଼ିଶା ପୃଥିବୀର ସ୍ୱର୍ଗ। ମୋ ଓଡ଼ିଶାରେ ଶାନ୍ତି ଅଛି। ଜୀବନକୁ ବଞ୍ଚିବାର କୌଶଳ ମୋ ଓଡ଼ିଶାବାସୀ ହିଁ ଶିଖିଛନ୍ତି। ବାହାଘରର 2 ବର୍ଷ ଯେମିତି ସେମିତି କଷ୍ଟରେ କଟିଗଲା। ମାତ୍ର ଏବେ ଆଉ ସିରାନ ସହିତ ଚଳି ହେବନି। ରୋଜ ରୋଜ ଗଣ୍ଡଗୋଳରୁ ମୋତେ ମୁକ୍ତି ଦରକାର। ମୋତେ ଏବେ ଓଡ଼ିଶା ଦରକାର। ମୋ ବାପା ମା, ମୋ ଭାଇ ଦରକାର। 2 ଜଣ ଶାନ୍ତିରେ ବସି ଡିଭୋର୍ସ ନେବାକୁ ଠିକ୍ କଲୁ। ବୋଉ ଘରୁ ଫୋନ୍ କରୁଥାଏ ଜଲ୍ଦି ଫେରି ଆସିବାକୁ, ଭାଇକି ପଠେଇବାକୁ। ଆଜି ସୋମବାର। ଡିଭୋର୍ସ ପେପରକୁ 2 ଜଣ ସାଇନ୍ ମାରି ବାହାରିଲୁ କୋର୍ଟକୁ। ମୁଁ ବ୍ୟାଗ୍ ପ୍ୟାକ୍ କରୁଥାଏ। ସିରାନ ଲେଟ୍ ହେଉଛି ବୋଲି ମୋତେ ବ୍ୟସ୍ତ କରୁଥାନ୍ତି। ସେହି ସମୟରେ ସିରାନ ଝରକାରେ ଦେଖିଲେ ଅନ୍ୟ ଗୋଷ୍ଠୀର ଲୋକମାନେ ଠେଙ୍ଗା ବାଡ଼ି ଧରି ତାଙ୍କ ଘରକୁ ଆସୁଛନ୍ତି। ସବୁକିଛି ବୁଝିନେଲେ ସିରାନ। ମୋତେ ଆଲଣା ପଛରେ ଲୁଚି ଶୋଇଯିବାକୁ କହିଲେ। କବାଟ ଖୋଲିଲେ। ସେମାନେ ମୋତେ ଖୋଜୁଥାନ୍ତି। ସିରାନକୁ ମୋ ବିଷୟରେ ପଚାରୁଥାନ୍ତି। ତାଙ୍କର ଗୋଟିଏ ଉତ୍ତର ଥାଏ, ସେ ନାହିଁ। ଏଇ ଦେଖ ଡିଭୋର୍ସ ପେପରରେ ସାଇନ୍ କରି ଚାଲିଯାଇଛି। ଠେଙ୍ଗାର ମାଡ଼ର ଶବ୍ଦରେ ମୋ ଶରୀରରୁ ଜୀବନ ଚାଲି ଯାଉଥାଏ। ସେ ମାଡ଼ ଖାଇଲା ପରେ ବି ସିରାନ ଗୋଟିଏ କଥା କହୁଥାନ୍ତି, ସେ ନାହିଁ, ସେ ନାହିଁ।
ମାରି ମାରି ଚାଲିଗଲେ ଅନ୍ୟ ଘରକୁ। ଶ୍ରୀରାମ କଷ୍ଟରେ ଉଠି ଆଗେ କବାଟ ଝରକା ବନ୍ଦ କରିଦେଲେ। ତାପରେ ମୋତେ ବାହାରିବା ପାଇଁ କହିଲେ। ମୁଁ ଶ୍ରୀରାମଙ୍କ ରକ୍ତ ପୋଛିଦେଲି, ଔଷଧ ମାରିଦେଲି। ହାତରୁ ରକ୍ତ ବନ୍ଦ ହେଉନଥାଏ। କପଡ଼ା ବାନ୍ଧିଦେଲି, ଚା ଟିକେ କରି ପିଇବାକୁ ଦେଲି। ଶ୍ରୀରାମ କହିଲେ, ଆଜି କୋର୍ଟ ଯାଇ ହେବନି, ଦଙ୍ଗା ଆରମ୍ଭ ହୋଇଯାଇଛି ବୋଧେ। ମୁଁ ପୋଲିସକୁ ଫୋନ୍ କଲି। ସେମାନେ ଆମକୁ ଆସି କ୍ୟାମ୍ପରେ ରଖିଲେ। ଶ୍ରୀରାମ ଠିକ୍ସେ ଚାଲିପାରୁନାହାନ୍ତି, ହାତରେ ବି କିଛି କରିପାରୁନାହାନ୍ତି। ମୁଁ ତାଙ୍କୁ ଖୁଏଇ ଦେବା ଠାରୁ ତାଙ୍କ ଡ୍ରେସ୍ ଚେଞ୍ଜ ପର୍ଯ୍ୟନ୍ତ ସବୁ କାମ କରୁଥାଏ। ମୋତେ ଏବେ ସେ ଶ୍ରୀରାମ ନୁହେଁ, ଶ୍ରୀରାମ ଭଳି ଲାଗୁଥାନ୍ତି, ଯିଏ ମୋତେ ରାବଣ ପାଖରୁ ବଞ୍ଚେଇ ଦେଲେ ନିଜ ଜୀବନକୁ ଏଡ଼େ ବଡ଼ ବିପଦରେ ପକେଇ। ଭାଇ ଆସି ମଣିପୁରରେ ପହଞ୍ଚିଛି ମୋତେ ନେଇଯିବା ପାଇଁ। ବିରାଟ ଦଙ୍ଗା ହେବା ପୂର୍ବରୁ ଏ ଜାଗା ଜଲ୍ଦି ଛାଡ଼ିବା ପାଇଁ କହୁଥାଏ। ବୋଉ ବାରମ୍ବାର ଫୋନ୍ କରୁଥାଏ। କିନ୍ତୁ ଏଇ ଅବସ୍ଥାରେ, ଏଇ ପରିସ୍ଥିତିରେ ଶ୍ରୀରାମକୁ ଛାଡ଼ିଯିବାଟା କ'ଣ ଠିକ୍ ହେବ? ଶ୍ରୀରାମକୁ ଚାହିଁଲି। ଦୁଇ ଆଖିର ଲୁହ ଗାଲ ଛୁଇଁ ସାରିଥିଲା। ମାତ୍ର ଦୁଇ ହାତର ବ୍ୟାଣ୍ଡେଜ୍ ଯୋଗୁଁ ଲୁହ ବି ପୋଛି ପାରୁନଥାନ୍ତି। ଭାଇ ଆଉ ବୋଉ ଜଲ୍ଦି ଜାଗା ଛାଡ଼ିବାକୁ ବ୍ୟସ୍ତ କରାଉଥାନ୍ତି। କ'ଣ କରିବି ମୁଁ ଠିକ୍ କରିପାରୁନି। ଥରେ ଭାଇ ମୁହଁକୁ ତ ଥରେ ଶ୍ରୀରାମ ମୁହଁକୁ ଚାହୁଁଥାଏ। ଭାଇ ମୋ ବ୍ୟାଗ୍ଟା ନେଇ ଗାଡ଼ିରେ ଥୋଇ ଦେଇ ଆସିଲେ। ଗାଡ଼ିବାଲା ବି ବ୍ୟସ୍ତ କରାଉଥାଏ। ଭାଇ ହାତକୁ ଟାଣି ଟାଣି ନେଇ ଗାଡ଼ିରେ ବସାଇଦେଲା। ଗାଡ଼ି ଚାଲିବା ଆରମ୍ଭ ହେଲା। ଆଉ ମୋତେ ଲାଗୁଥିଲା ପ୍ରାଣଟା ଆଉ ଆତ୍ମାଟା ରହିଯାଇଛି ଶ୍ରୀରାମ ପାଖରେ, ଆଉ ଖାଲି ଶରୀରଟା ଯାଉଛି ଭାଇ ସହିତ। ଗାଡ଼ିକି ଅଟକେଇଲି ପାଖ ଦୋକାନରୁ ପାଣି ବୋଟଲଟା କିଣିବା ପାଇଁ। ସେ ଦୋଛକି ରାସ୍ତାରେ ଠିଆ ହୋଇ ମୁଁ ଭାବୁଥାଏ, ପଛକୁ ଫେରିଯିବି ନା ଲେଫ୍ଟ ମୋଡ଼ ନେଇ ବସ୍ ଟ୍ରେନ୍ ଧରି ଓଡ଼ିଶା ଯିବି। ଭାଇ ଆଉ ଡ୍ରାଇଭର ଗାଡ଼ି ଭିତରୁ ଚିଲ୍ଲଉଥାନ୍ତି। ମୁଁ କିନ୍ତୁ 10 ମିନିଟ୍ ଧରି ବୋଟଲର ଠିପିକି ଖୋଲି ଚାଲିଥାଏ।